ଆମେ ଯଦି କୁଆଡ଼େ ଯାଇଥିବା, ଆସିଲା ମାନେ ଆଇସ୍କ୍ରିମ୍ଟା ଖାଇଦେଲା ମାନେ ମନଟା ପୁରା ଥଣ୍ଡା ହେଇଯାଏ। ବହୁତ ହିଁ ବହୁତ ବଢ଼ିଆ ଲାଗେ ନା? ତ ଚାଲନ୍ତୁ, ଆଜି ବନେଇବା ଆଇସ୍କ୍ରିମ୍। ତ ଆପଣ ଯେଉଁ ଫ୍ଲେଭର୍ ଚକୋଲେଟ୍ ଖାଇବେ, ସେଇ ଫ୍ଲେଭର୍ର ନେବେ। ତ ଚକୋଲେଟ୍କୁ ମେଲ୍ଟ କରିବା ପାଇଁ ପାଣି ତାକୁ ଛାଡ଼ିଦେଲି। ଦେନ୍ ତାକୁ ଛୋଟ ଛୋଟ ବାଦାମ ଥିଲା, ପିସ୍ତା ବାଦାମ, ତାକୁ କାଟିଦେଲି, ଛୋଟ ପିସ୍ କଲି। ଅମୁଲ ପାଣି ବା କ୍ଷୀର ଆପଣ ନେଇପାରିବେ। ଦେନ୍ ସେଇଠି ଚାରିଆଡ଼େ ଚକୋଲେଟ୍ଟା ଇଏ କରିସାରିଲା ପରେ ସେଥିରେ ଦେଇଦେଲି ଆଉ ଗୋଟେ ଗୋଟେ ଷ୍ଟିକ୍ ଦେଇ ସାରିଲା ପରେ ରଖିଦେଲି ଆଇସି ଭିତରେ। ଦେନ୍ ଫ୍ରିଜର ଭିତରେ ରଖି ସାରିଲା ପରେ ଆପଣ କିଛି ଘଣ୍ଟା ପରେ, କିଛି ଘଣ୍ଟା ମାନେ କମ୍ ସେ କମ୍ 5-6 ଘଣ୍ଟା ଲାଗିଯିବ, ତେଣୁ ବହୁତ ଭଲ ଭାବରେ ହେବା ପାଇଁ ଆଇସ୍କ୍ରିମ୍ ତାକୁ ଫ୍ରିଜରେ ରଖିଦେଲି। ତ ମ୍ୟାଡ଼ାମ୍ ଶାଗ ଭାଜିଦେଲି ମୋ ଆଈକୁ ଖାଇବାକୁ ଦେବା ପାଇଁ। ତ ମୋ ଆଈକୁ ଖାଇବାକୁ ଦେଲା ବେଳେ ତାଠି ବସିକି ଖାଇଦେଲି। ତ ଅଳ୍ପ ଖାଇଦେଲି ତାଠି ବସିକି। ତ ଖାଇସାରିଲା ପରେ ଆଜି ମୁଁ ଖାଇବା ବେଳେ ଖାଇବାରେ ଖାଇଥିଲି କଲରା ଚିପ୍ସ, ଶାଗ, ମିକ୍ସଚର୍, ତା ସହିତ ଲୁଣ, ଲଙ୍କା, ଲେମ୍ବୁ ଏସବୁ ଜିନିଷ ଲଗେଇକି ଖାଇବା ହେଲା। ଦେନ୍ ଖାଇସାରିଲା ପରେ ମୁଁ ଆଇସ୍କ୍ରିମ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ।